ভিতরে দিলটা কলা হলস্তুল ନିହାତି ଭଲ ଲାଗିବ ଏ ଗୀତ। ଗୀତଟିକୁ ଲେଖିଛନ୍ତି ପୁଷ୍ପକ ପରିଡ଼ା ଏବଂ ସଙ୍ଗୀତରେ ସଜେଇଛନ୍ତି ରଜତ ପରିଡ଼ା। ବହୁତ ସୁନ୍ଦର ହେଇଛି ଗୀତ ଲେଖା ଆଉ ମ୍ୟୁଜିକ୍, ମତେ ବହୁତ ଭଲ ଲାଗିଲା। ଆଶା କରୁଛି ଆପଣମାନଙ୍କୁ ବି ସମସ୍ତଙ୍କୁ ବହୁତ ଭଲ ଲାଗିବ। ନମସ୍କାର ସବୁ, ମୁଁ ଆପଣମାନଙ୍କ ପ୍ରିୟ ସିଙ୍ଗର ହ୍ୟୁମାନ ସାଗର। ଆଜି ବହୁତ ସୁନ୍ଦର ଗୀତଟି ଡବିଛି ଫଦର ଡେଭଲପ୍ ଥ୍ୟାଙ୍କ ବି ଫର୍ ୟୁ ମ୍ୟୁଜିକ୍ ପ୍ରଡକ୍ସନ ହାଉସ୍, ଯାହାଙ୍କ ପାଇଁ ଗୀତ ପସିବଲ୍ କରିଛି ୱଣ୍ଡରଫୁଲ୍ ମ୍ୟୁଜିକ୍ ଡାଇରେକ୍ଟର ରଜତ ପରିଡ଼ା ଭାଇ। ବହୁତ ସୁନ୍ଦର ଗୀତ କରିଛନ୍ତି, ଲେଖିଛନ୍ତି ଗୀତକୁ ପୁଷ୍ପକ ପରିଡ଼ା ଭାଇ। ଅତି ସୁନ୍ଦର ଲେଖା, ଅତି ସୁନ୍ଦର କମ୍ପୋଜିସନ୍। ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଦୟାକରି ଲାଇକ୍ କରିବେ, ଶେୟାର କରିବେ, ସବସ୍କ୍ରାଇବ୍ କରି ଏଇ ଗୀତକୁ ଡେଫିନେଟଲି ଏନ୍ଜୟ କରିବେ।